ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ଘରକୁ ଦେଶୀ ଚିକେନ୍ ଆସିଥିଲା। ତେଣୁ ଦେଶୀ ଚିକେନ୍ ଯେହେତୁ ଆସିଥିଲା, ଆଜି ରୋଷେଇ ଦାୟିତ୍ୱ ମଧ୍ୟ ମୋ ଉପରେ ଥିଲା। ଦେଖନ୍ତୁ, ଆଜି ମୁଁ କାଠ ଚୁଲିରେ ରୋଷେଇ କରୁଛି। ପ୍ରଥମେ ତେଲଟିକୁ ଗରମ କରି ସେଥିରେ ପିଆଜ ପକାଇକି ମସଲା ଦେଇଥିଲି। ତାପରେ ଆମର ଟମାଟୋ ଦେଇକି ବଢ଼ିଆ ଭାବରେ ମସଲାଟିକୁ କଷିଲି। କଷି ସାରିଲା ପରେ ସେଥିରେ ଆମ ଘରେ ବଟା ଯାଇଥିବା ସବୁ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଯାହା ଥିଲା ସବୁ ପଡ଼ିଲା। ଦେଖନ୍ତୁ, ପାଣି ଦେଲି। ପାଣି ଦେଲା ପରେ ମସଲାଟିକୁ ପୁଣି ଟିକେ କଷିଲି। ଦେଖନ୍ତୁ, ପୁରା ନାଙ୍ଘା ଲାଗୁଥାଏ। ତାପରେ ଚିକେନଟିକୁ ଧୁଆ ହେଇ ରଖା ହେଇଥିଲା, ତାକୁ ତା ଦେହରେ ମୁଁ ଆଡ଼୍ କରିଦେଲି। ତାପରେ ଚିକେନଟିକୁ ଭଲ ଭାବରେ ମିଶାଇବାକୁ ଲାଗିଲି। ଯେହେତୁ ମିଶିଲେ ତା ଦେହର ଗୋଟେ ପାଣି ଅଂଶଟା ମରିଯିବ, ଚିକେନଟା ଟେଷ୍ଟ ବାହାରିବ। ଯେତେ କଷିବ, ସେତେ ଚିକେନର ସ୍ୱାଦ ବଢ଼ିବ। ପୁଣି କାଠ ଚୁଲି, ଗାଁରେ ରୋଷେଇ, ଗାଁର ପାଣି ପବନ ଭିତରେ ସେ ରୋଷେଇଟା ହେଉଥାଏ। ହଁ, ହଳଦୀ ଟିକେ ପକାଇଲି, କାରଣ ଯେହେତୁ ମୁଁ ହଳଦୀ ଲୁଣ ପକାଇବା ଭୁଲି ଯାଇଥିଲି, ପରବର୍ତ୍ତୀ ସମୟରେ ତାକୁ ହଳଦୀ ଲୁଣ ମିଶାଇକି ଆଡ଼୍ କରିଦେଲି। ଦେଖନ୍ତୁ, ମସଲାଟାକୁ ପୁଣି କଷିବାରେ ଲାଗିଲି। କିଛି ସମୟ ପରେ ଦେଖିଲି ତା ଭିତରେ କ'ଣ ସବୁ ପରିବର୍ତ୍ତନ ହେଇଛି। ୱାହ, ପୁରା ମସ୍ତ ଲାଗୁଥାଏ ଚିକେନଟା। ଦେଖିବା ପାଇଁ ଏତେ ଯେତେବେଳେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ କ'ଣ ନ ହେଇଥିବ? ନିଶ୍ଚିତ ଭାବରେ ବହୁତ ବଢ଼ିଆ ହେଇଛି। ଏପଟେ ମୁଁ ସବୁଯାକ ଜାଳ ଜାଳି ସାରିଲିଣି ୟା ଭିତରେ, ତଥାପି ଚିକେନ୍ ଆହୁରି ବାକି ଅଛି। ଦେଖନ୍ତୁ, ଚିକେନଟାକୁ ସମ୍ପୂର୍ଣ୍ଣ ରେଡ଼ି ହେଇଗଲା। ୱାହ, ସୁପର ଟେଷ୍ଟ। ନିହାତି ଭାବରେ ଆପଣଙ୍କୁ ଭଲ